ପ୍ରତିଭାବାନ ଲେଖକ ଶ୍ରୀ ସତ୍ୟ ମିଶ୍ରଙ୍କର କଲମ ମୁନରୁ ଗଳ୍ପଟିଏ। ଗଳ୍ପଟିର ନାଁ ହେଲା ଆଗନ୍ତୁକ। ରାତି ଯେ ଏତେ ନିର୍ଜନ ହୋଇପାରେ ଆଗରୁ ଜାଣିନଥିଲି। ନିଃସଙ୍ଗତା ଯେ ଏତେ ଓଜନିଆ ହୋଇପାରେ ସେ କୋଠାକୁ ଦେଖିବା ଆଗରୁ ବୁଝିପାରିନଥିଲି। ସମଗ୍ର ସହର ବ୍ଲାକ୍ଆଉଟ୍। ଝଡ଼ର ଉପକ୍ରମ। ହୁ ହୁ ହୋଇ ପବନ ବହୁଛି। ଭୟରେ ଉପରକୁ ଦେଖିଲି, ଖାଲି ଅନ୍ଧାର। କୋଠାର ଶିଖଟା ଗିର୍ଜାର ଗୋଜିଆ ଶୀର୍ଷ ଭାଗ ପରି ତୀଖ ହୋଇ ଆକାଶ ଉପରକୁ ଉଠି ଯାଇଛି। ଅନ୍ଧାର ଭିତରେ ଆଉ ମେଞ୍ଚାଏ ଘନୀଭୂତ ଅନ୍ଧାର ଆକୃତି। ମୁଁ ଧୀରେ ଧୀରେ ଆଗେଇଛି, ଭୟରେ, ଆତଙ୍କରେ। ପବନରେ ଝଡ଼ର ଭୟଙ୍କର ଆଳାପ, ଅଶରୀରୀମାନଙ୍କର ଫିସ୍ ଫିସ୍ କଥାବାର୍ତ୍ତା ହିଁ ପବନ। ତାଙ୍କର ଉଚ୍ଚାରଣ ସବୁ ଅଯଥା ଦୀର୍ଘ ଓ ଭୀତିପ୍ରଦ। ପବନକୁ ଆଗରୁ କେବେ ଏତେ ଭୟ କରିନଥିଲି। କୋଠା ବାହାରେ ଠିଆ ହୋଇ ପଚାରିଲି, କିଏ ଅଛ? ଉତ୍ତର ନାହିଁ। ମୁଁ ଭିତରକୁ ଆସିପାରେ କି? ପୁଣି ପବନର ଶବ୍ଦ, କିଏ? ପବନରେ ଗଛ ଭାଙ୍ଗିଯିବାର ଶବ୍ଦ। ମୁଁ ଭୟରେ ଥରୁଛି। ଦେହ ମୋର ଝାଳ ସରସର, ରୋମ ସବୁ ଟାଙ୍କୁରି ଉଠିଛି। ଭିତରେ ପଶି ମୁଁ ପୁଣି ପାଟି କଲି, ମୁଁ ଆସିଯାଇଛି। ଘରର ଚାରି କାନ୍ଥରୁ ପ୍ରତିଧ୍ୱନି, ମୁଁ ଆସିଯାଇଛି, ମୁଁ ଆସିଯାଇଛି। ଅନ୍ଧାର ହିଁ ଏକମାତ୍ର ଦୃଶ୍ୟ, ମୋର ପାଦ ଶବ୍ଦ ହିଁ ଏକମାତ୍ର ଧ୍ୱନି। ପବନର ସୁ ସୁ ଶବ୍ଦକୁ ବାଦ ଦେଲେ ଅବଶ୍ୟ। ଏବେ କ'ଣ ହବ? ହଠାତ୍ ଗୋଟେ କିଛି ଘଟିବ? ଏଇମାତ୍ର ଘଟିଯିବ କି? ଘଟିଯିବ? ଆଉ 3 ସେକେଣ୍ଡ, 2 ସେକେଣ୍ଡ, 1 ସେକେଣ୍ଡ। ନା, କିଛି ଘଟି ନାହିଁ, କିନ୍ତୁ ନିଶ୍ଚୟ ଘଟିବ। ଘଟଣାଟିଏ ବିସ୍ଫୋରିତ ହେବ। ମୁଁ ନିଜକୁ ଆଉ ଅନୁଭବ କରିପାରୁନାହିଁ। ଭୟରେ ଥରୁଛି। ପଛକୁ ଅନେଇଲେ କେଉଁଆଡ଼ୁ ଆସିଥିଲି ଜଣା ହେଉନି। ଶ୍ୱାସ ପ୍ରଖର। ସମସ୍ତ ଶକ୍ତି ଖଟାଇ ଚିତ୍କାର କଲି। ପୁନଃ ପୁନଃ ପ୍ରତିଧ୍ୱନିର କୋରସ୍। ଭୟରେ ମୁଣ୍ଡବାଳ ଟାଣି ଚିତ୍କାର କଲି, ନା ନା ନା, ଏହା ହୋଇପାରେ ନା, ଏହା କଦାପି ହୋଇପାରେ ନା, ଏହା ଅସମ୍ଭବ। ଅଥଚ ତାହା ହୋଇଯାଇଛି। ଓଃ ଓଃ।